Good morning students. କେମିତି ଅଛ ପିଲାମାନେ? ଆଜି ତୁମ କ୍ଲାସ୍ 6 ସାଂସ୍କ୍ରିଟର ଚାପ୍ଟର 6 ପଢ଼ିବା ଏବଂ ଏହାକୁ ଭଲ ଭାବରେ ବୁଝି ନେବା। ଏହା ପୂର୍ବରୁ ପଞ୍ଚମ ପାଠ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ, ଏକ୍ସରସାଇଜ୍ ମଧ୍ୟ କରିଥିଲେ। ଯଦି ଭିଡ଼ିଓ ଦେଖିନାହଁ, ପ୍ଲେଲିଷ୍ଟରେ ଭିଡ଼ିଓ ମାନେ ଦେଖିନେବ। ତେବେ ଷଷ୍ଠ ପାଠରେ ଅଛି ବଚନ ପରିଚୟ। କେତେ ଗୋଟି ବଚନ ଅଛି ପିଲାମାନେ? ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ, ଏମିତି ତିନି ଗୋଟି ବଚନ ଅଛି। କେତୋଟି ବଚନ ଅଛି? ତିନି ଗୋଟି ବଚନ ଅଛି। ହେଲା ତ? ଉଚ୍ଚୈଃ ପଠତୁ, ଉଚ୍ଚ ସ୍ୱରରେ ପଢ଼। ପଢ଼ିବା ତାହେଲେ ଦେଖ। ପୁଲ୍ଲିଙ୍ଗମ୍, ପୁଲ୍ଲିଙ୍ଗମ୍ ମାନେ ପୁଲ୍ଲିଙ୍ଗ। ହେଲା? ଏକ ବଚନମ୍, ଦ୍ୱିବଚନଂ, ବହୁବଚନମ୍। ହେଲା? ଏକ ବଚନ, ଦ୍ୱିବଚନ, ବହୁବଚନ। ଏକ ବଚନ ମାନେ ଗୋଟିଏ ସଂଖ୍ୟାକୁ ବୁଝାଏ, ଦ୍ୱିବଚନ ମାନେ ଦୁଇଟି ସଂଖ୍ୟାକୁ ବୁଝାଏ ଏବଂ ବହୁବଚନ ମାନେ ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଏ। ବୁଝିହେଲା ତ? ଦେଖ, ଏକ ବଚନରେ ଦେଇଛି ବାଳକ ଶବ୍ଦର ବାଳକଃ, ବାଳକୌ, ବାଳକାଃ। ଗୋଟିଏ ବାଳକ, ଦୁଇଟି ବାଳକ, ଅନେକ ଗୁଡ଼ିଏ ବାଳକ। ହେଲା? ତାପରେ ବୃକ୍ଷ, ବୃକ୍ଷୌ, ବୃକ୍ଷାଃ। ଗୋଟିଏ ଗଛ, ଦୁଇଟି ଗଛ, ବହୁତ ଗୁଡ଼ିଏ ଗଛ। ତାପରେ ଗଜଃ, ଗଜୌ, ଗଜାଃ। ଗୋଟିଏ ହାତୀ, ଦୁଇଟି ହାତୀ, ବହୁତ ଗୁଡ଼ିଏ ହାତୀ। ତ ଏଗୁଡ଼ିକ ହେଉଛି ପୁଲ୍ଲିଙ୍ଗ ଶବ୍ଦ। ତାପରେ ସ୍ତ୍ରୀଲିଙ୍ଗ ଶବ୍ଦର ସେମିତି ଦେଖିବା, ଏକ ବଚନରେ କେମିତି ହୁଏ, ଦ୍ୱି ବଚନରେ କେମିତି ହୁଏ ଏବଂ ବହୁ ବଚନରେ କେମିତି ହୁଏ। ଦେଖ, ବାଲିକା ଶବ୍ଦ ଦେଇଛି ଏଠି। ବାଲିକା, ବାଲିକେ, ବାଲିକାଃ। ଯୋଉଟା ଆ ଶୁଭୁଥିବ ନା, ତାର ଏଇଭଳିଆ ରୂପ ହୁଏ। ବାଲିକା, ଆ ଶୁଭୁଛି ନା? ତ ଆ ଶୁଭୁଛି, ଶେଷରେ ଆ ଶୁଭୁଥିଲେ ଏଇଭଳିଆ ରୂପ ହୁଏ। ବାଲିକା, ଗୋଟିଏ ବାଲିକା, ବାଲିକେ, ଦୁଇଟି ବାଲିକା, ବାଲିକାଃ, ଅନେକ ଗୁଡ଼ିଏ ବାଲିକା। ତାପରେ ବୈଦ୍ୟା, ବୈଦ୍ୟେ, ବୈଦ୍ୟାଃ। ଗୋଟିଏ ଡାକ୍ତରାଣୀ, ଦୁଇଟି ଡାକ୍ତରାଣୀ, ବହୁତ ଗୁଡ଼ିଏ ଡାକ୍ତରାଣୀ। ତାପରେ ଅଜା, ଅଜେ, ଅଜାଃ। ଅଜା ମାନେ ଗୋଟିଏ ମାଇ ଛେଳି, ଅଜେ ମାନେ ଦୁଇଟି ମାଇ ଛେଳି, ଅଜାହା ମାନେ ବହୁତ ଗୁଡ଼ିଏ ମାଇ ଛେଳି। ହେଲା? ତାପରେ ଦେଖିବା ନପୁଂସକ ଲିଙ୍ଗମ। ନପୁଂସକ ଲିଙ୍ଗକୁ କ୍ଲୀବ ଲିଙ୍ଗ ମଧ୍ୟ କୁହାଯାଏ। ତାର ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ କେମିତି ହୁଏ ଦେଖ। ପତ୍ର ଶବ୍ଦ ନପୁଂସକ ଲିଙ୍ଗ ଅଟେ। ତ କେମିତି ହେବ? ପତ୍ରମ୍, ପତ୍ରେ, ପତ୍ରାଣି। ଗୋଟିଏ ପତ୍ର, ଦୁଇଟି ପତ୍ର, ବହୁତ ଗୁଡ଼ିଏ ପତ୍ର। ତାପରେ ଚକ୍ରମ୍, ଚକ୍ରେ, ଚକ୍ରାଣି। ଗୋଟିଏ ଚକା, ଦୁଇଟି ଚକା, ବହୁତ ଗୁଡ଼ିଏ ଚକା। ତାପରେ ପୁସ୍ତକମ୍, ପୁସ୍ତକେ, ପୁସ୍ତକାନି। ଗୋଟିଏ ପୁସ୍ତକ, ଦୁଇଟି ପୁସ୍ତକ, ବହୁତ ଗୁଡ଼ିଏ ପୁସ୍ତକ। ତ ଏସବୁ ହେଉଛି ନପୁଂସକ ଲିଙ୍ଗ ଶବ୍ଦ। ତାପରେ ଦେଖ, ପ୍ରଥମ ପୁରୁଷ କ୍ରିୟାପଦାନି। ପ୍ରଥମ ପୁରୁଷରେ କ୍ରିୟାପଦର କିଭଳି ରୂପ ହୁଏ ଆମେ ଦେଖିବା। ଏକ ବଚନ, ଦ୍ୱିବଚନ, ବହୁବଚନ। ପଠତି, ପଠତଃ, ପଠନ୍ତି। ତୁମେମାନେ ପଢ଼ିଥିବ ପଠ ଧାତୁ। ପଠତି, ପଠତଃ, ପଠନ୍ତି। ପଠସି, ପଠତଃ, ପଠଥ। ପଠାମି, ପଠାବଃ, ପଠାମ। ପଢ଼ିଛ ନା? ତେବେ ଗୋଟିଏ ବାଲକ ଯଦି ଅଛି, ପଠତି ଲାଗିବ। ପ୍ରଥମ ପୁରୁଷରେ ଏସବୁ ଅଛି। ଦୁଇଟି ବାଲକ ହେଲେ ପଠତଃ ହେବ। ଅନେକ ଗୁଡ଼ିଏ ବାଲକ ପଢ଼ୁଛନ୍ତି ତ ପଠନ୍ତି ହେବ। ବୁଝିହେଲା? ସେଇଭଳି ପିବତି, ପିବତଃ, ପିବନ୍ତି। ଗୋଟିଏ ବାଲିକା ଅଛି ତ ପିବତି ହେଇଛି। ଦୁଇ ଗୋଟି ବାଲିକା ପିବତଃ, ଦୁଇ ବଚନରେ ପିବତଃ ଏବଂ ଅନେକ ଗୁଡ଼ିଏ ବାଲିକା ପିଉଛନ୍ତି ତ ବହୁ ବଚନ ପିବନ୍ତି ହେବ। ସେଇଭଳି ଖାଦତି, ଖାଦତଃ, ଖାଦନ୍ତି। ଗୋଟିଏ ବାଳକ ଅଛି ତ ଖାଦତି ହେବ ଏକ ବଚନରେ। ଦୁଇଟି ବାଳକ ଖାଉଛନ୍ତି, ଖାଦତଃ ହେଇଯିବ। ଅନେକ ଗୁଡ଼ିଏ ବାଳକ ଖାଉଛନ୍ତି, ଖାଦନ୍ତି ହେଇଯିବ। ବୁଝିଲା? ତାପରେ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗୋଟିଏ ଲୋକ ଯାଉଛି, ଗଚ୍ଛତି ହେବ। ଦୁଇ ଜଣ ଲୋକ ଯାଉଛନ୍ତି, ଗଚ୍ଛତଃ ହେବ। ଅନେକ ଗୁଡ଼ିଏ ଲୋକ ଯାଉଛନ୍ତି, ଗଚ୍ଛନ୍ତି ହେବ। ତାପରେ କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି। ଗୋଟିଏ ପିଲା ଖେଳୁଛି ତ କ୍ରୀଡ଼ତି ହେଲା। ଦୁଇ ଜଣ ପିଲା ଖେଳୁଛନ୍ତି, କ୍ରୀଡ଼ତଃ। ଅନେକ ଗୁଡ଼ିଏ ପିଲା ଖେଳୁଛନ୍ତି, କ୍ରୀଡ଼ନ୍ତି। ହେଲା ତ? ଏ ଥିଲା ପିଲାମାନେ ତୁମର କ୍ଲାସ୍ 6 ସାଂସ୍କ୍ରିଟର ଚାପ୍ଟର 6। ଆସନ୍ତା ଥରକୁ ଆମେ ସପ୍ତମ ପାଠ ପଢ଼ିବା। Okay, thank you.